ଫିଲ୍ମରେ ବି କରିଛନ୍ତି, ତ ଆକ୍ଟିଂ କରିୟର ବିଷୟରେ ଟିକେ ଆମକୁ କୁହନ୍ତୁ, ଆଉ ଫିଲ୍ମରେ କେମିତି ପ୍ରଥମେ ଅଫର୍ ମିଳିଥିଲା, କେମିତି କ'ଣ ଷ୍ଟାର୍ଟ କଲେ ଟିକେ ଆମକୁ କୁହନ୍ତୁ। ଯେମିତି ତ ମୁଁ କହିଲି କି ମୁଁ ଅଡିସନ୍ ହିଁ ଦେଇଥିଲି ଆଣ୍ଡ ଯେତେବେଳେ କି 3-4 ବର୍ଷ ରହିଥିଲି ସେତେବେଳେ ଆଲବମ୍ କରିଥିଲି, ଦେନ୍ ମୁଁ ଗୋଟେ ସିରିଏଲ୍ କରିଥିଲି ନଦୀ ଫେରେ ସାଗରକୁ, ଦେନ୍ ମୁଁ ଇଶ୍କ ତୋହିତ କରିଥିଲି। ତ ଯେତେବେଳେ ମୁଁ ଇଶ୍କ ତୋହିତ କରିଥିଲି ସେତେବେଳର ଗୋଟେ ଛୋଟ ଅନୁଭୂତି କହୁଛି, ମୁଁ ବହୁତ ଜ୍ୟାଦା ଛୋଟ ହୋଇଥିଲି ଆଣ୍ଡ ଗୋଟେ ସିନ୍ ଥିଲା ସେଇଥିରେ କି ଏଲିନା ଦିଦି ଏମିତି ଭାଗି ଭାଗିକି ଦୌଡ଼ୁଛନ୍ତି, ଆମେ ଆଉ ମୁଁ ତାଙ୍କ ଯେହେତୁ ଭଉଣୀ ହୋଇଥିଲି ସେଇଥିରେ, ତ ମୁଁ ତାଙ୍କ ପଛରେ ଭାଗି ଭାଗିକି ଦୌଡ଼ୁଥିଲି, ସିଏ ମୋତେ ଗୋଡ଼ଉଥିଲେ ଆଣ୍ଡ ମୁଁ ଜୋରସେ ଦୌଡ଼ୁଥିଲି ଆଣ୍ଡ ସିନ୍ଟା କିଛି ଏମିତି ଥିଲା କି କପଡ଼ା ବଗେରା ସବୁ ଶୁଖା ହେଇଛି ଯେମିତି ନର୍ମାଲ ପୁରା ଘରୋଇ ଟାଇପ୍ର ଥିଲା ମାହୋଲଟା ଆଣ୍ଡ ମୋତେ ଦୌଡ଼ି ଦୌଡ଼ି କପଡ଼ାକୁ ଏମିତି ଫିଙ୍ଗି ଫିଙ୍ଗିକି ଦୌଡ଼ିକି ଯିବାର ଅଛି ଆଣ୍ଡ ମୁଁ ଦୌଡ଼ିକି ଗଲାବେଳେ ମୁଁ ସେତେବେଳେ ଯେହେତୁ ଛୋଟ ଥିଲି ମୁଁ ଜାଣିନଥିଲି କି କ୍ୟାମେରାଟା କେଉଁଠି ଅଛି ଆଣ୍ଡ କ୍ୟାମେରା ସେଇଠି ଥୁଆ ହେଇଥିଲା। ମୁଁ ଏତେ ଜୋରସେ ଦୌଡ଼ୁଥିଲି ନା ମୋର ଆଉ ମନେ ନାହିଁ, ମୁଁ ଯାଇକି ସିଧା କ୍ୟାମେରା ସହିତ ବାଡ଼େଇ ହେଇଗଲି ଆଣ୍ଡ ଏଇଠି ୟା ଫିର୍ ଏଇଠି କେଉଁଠି ଗୋଟେ ଦେଖିପାରିବି, ଗୋଟେ ମାର୍କ ଅଛି ମୋର ଏଇଠି, ବହୁତ ଜୋରସେ ବାଡ଼େଇ ହେଇଯାଇଥିଲି ଆଣ୍ଡ 5-10 ମିନିଟ୍ ଯାଏ ମୋତେ ପୁରା ଆଇସ୍ବାଲା ଆଇସ୍ କ୍ୟୁବ୍ସ ଆଣିକି ଦେଲେ, ଦେନ୍ ମୁଁ ଟିକେ ପରେ ପୁଣି ଥରେ ଆକ୍ଟିଂ କରିବା ଷ୍ଟାର୍ଟ କରେ। ମାନେ ସେଇ ସୁଟିଂ ସେଟ୍ରେ? ହଁ ସେଇ ସୁଟିଂ ସେଟ୍ରେ ବୋଧେ, ଯାହା ଆମକୁ ଦେଖାଯାଉଛି ଗୋଟେ ଲେଫ୍ଟ ସାଇଡ଼୍ରେ ଟିକେ ମାର୍କ ଅଛି। ଆଗକୁ ବି ସେମିତି ଆପଣଙ୍କର ଫିଲ୍ମ କିଛି ଆସୁଛି ନା ନାହିଁ? ଆକ୍ଚୁଆଲି ଅଫର୍ସ ତ ଅଛି, ବଟ୍ ମୋତେ ଯେହେତୁ ସିଙ୍ଗିଂ କ୍ୟାରିୟର୍ଟାକୁ ବି ମେଣ୍ଟେନ୍ କରିବାକୁ ପଡ଼ୁଛି, ଆସିଲା ବେଳକୁ ରାତି ମାନେ 2-3 ପରେ ମୁଁ ମାନେ ଶୋଜ୍ ବଗେରା ସାରିକି ଆସୁଛି, ତ ସେଇ ରିଜନ୍ ଯୋଗୁଁ ମୁଁ ଟିକେ ଟାଇମ୍ ଦେଇପାରୁନି। ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ଡେଫିନେଟଲି ମୁଁ ସବୁ ସମୟରେ ତୁମକୁ ପାଖେ ଖୋଜୁଛି, ତୁମେ ଗଲେ ଦୂରେ ମୁଁ ତୁମକୁ ଝୁରି ମରୁଛି, ତୁମକୁ ପାଇ ମୁଁ ବୁଝିଛି ଜୀବନ ମୂଲ। ଆରେ ନାଇଁ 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 ଏତେ ଦୁଷ୍ଟ ତୁମେ କେବେ ଠହିଲ, ଏତେ ଦୁଷ୍ଟ ତୁମେ କେବେ ଠହିଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।